जय जगन्नाथ मो प्रिय ओडिया भाई और भोन मैंने दर्शन दाजी फाइनाली मुझे देखा पाली द मूवी जुईगा टू। तो जुईगा टू बहुत दिन हम रिलीज होती बर्तन मुझे देरी की देखा पाली आज फाइनाली देखा पाली और जुईगा टू देखला कौन रोज मोर रिएक्शन आमती लगेगा मतलब मूवी आज कहि आप वीडियो रे। तो प्रथम थर जुईगा टू देखा पूर्व मोर जहाँ आइडिया था कि जुईगा टू किसी गोटे नुआ हो कारण नंदिता दास मैम डायरेक्टर हिसाब से जो भिजन अच्छे टे निरा था क्या 2018 आस मूवी नवाजुद्दीन सिद्दीकी सहित जो मूवी आसाला मंटो से तो सी किसी नुआ ट्राए कर भाई एठार मोर भी एक्सपेक्टेशन था कि जुईगा टू देखा पर भाई से एक्सपेक्टेशन मैंने सत है ना मिछ है भाई मतलब एक्सपेक्टेशन जहाँ भी था मुझे डिसअपॉइंट हैली ना मैंने सैटिस्फाइड हैली। तो से जिन आगे कही मैंने कथा है कि जुईगा टू मूवी देखा पूर्व बहुत सारा आइडिया था मन में क्या कपिल शर्मा को आम बहुत टाइम देखता कि कमेडी करती लाइट हार्टेड कमेडी एटा तो चलता है कि भाई एटा गोटे सीरीयस नोट था गोटे सीरीयस गोटे मैंने गोटे मुद्दा उपर था मैंने कह गए मैटर उपर था गोटे पॉइंट गोटे मेक करा गोटे पॉइंट टू जस्टिफाई करा कि आपड़ कौन देखा चाहते द पेन ऑफ डिलीवरी बॉयज कहते कौन रोच मैंने स्ट्रगल करोचे देखा चाहते कि बर्तन जो कह ये कहानी जो था ना यहाँ बहुत ही कन्फ्यूज नैरेटिव था मैंने इतने कन्फ्यूजन भितर आपको ने एंडिंगटा भी जमा भी सैटिस्फैक्शन लगलानी सैटिस्फाई मैंने सैटिस्फाई तो करा तो दूर कथ एंडिंगटा गोटे इनकम्प्लीट एंडिंग था मैंने एंडिंगटा है द स्टोरी कंटिन्यूस लिखाला भाई स्टोरी कंटिन्यूस स्टोरी जो एंडिंगटा कहे ना बिल्कुल भी भाई एंडिंगटा एप्रोप्रिएट नाला एंडिंग आउट बेटर हो पारा भाई एंटायरली ओडिशार सुट कराई कि भाई ओडिशार सुट कर एक्टर्स मानक भाई एत बड़ बड़े एक्टर्स अच्छा दीपान्वित भाई अच्छा हररथ सर अच्छा प्रसन्नजित सर को देखा पाली अभिषेक सर भी अच्छा कितने जन को देखा पाई भाई बहुत जन को देखा पाली प्रतीक सर जे सर आक्ट करते भी देखा पाली नाट मोर मन ना आउ बी एम वैशाली मैम को भी देखा पाली जहाँ को मैं देखी गोटे वेब सीरीज आसाला जहाँ ना कैपिटल टॉकीज आप देखते हैं नेक्स्ट रे तो भाई समस्त देखा पाली देखा बहुत ही खुश लगे कि ओडिया लोक मैंने आक्ट भी तो ओडिशा रे होउछ ओबियसली तो ओडिया लोक माने एक्टिंग करछन आ टोटल ओडिशा को देखछन ओडिशा नै भाई भुवनेश्वर को देखछन भुवनेश्वर माने ओल्ड टाउन को देखछन तबर आचार्य बार वाणी बार एटा टिकटिक सीन्स अछि माने से रोड देखि से जो रोड जो रंग होइछ सेटा देखिते जणा पडछि भाई कहले टोटल माने ओडिशा शूटिंग हेछि बोली मु देखियो पाइली आ भाई एठा जो माने सीन्स रोड अछि से ओडिशा रे शूटिंग हेछि ओडिशा रे टिकके मिश्रण अछि बोल सेटा भल लागला टिक देखियो नहले भाई जदि मु ओडे रॉ ऑडियंस हिसाब रे जदि मु ओडिया हेइ न थांदी भाबी त मु ओडिया हेइनी ताले मु को देखथांदी मु जदि कहबी वन वर्ड आंसर नो नो मीन्स नो माने नो इज अ माने नो इज अ सेंटेंस माने जो कहला ना पिंक मूवी रे भाई नो माने नो नो मीन्स नो माने जम्मा देख न थांदी मूवी जदी एत्ते बेकार हिजी भाई कोन कहबी जदी मु ओडिया हेन थान तले मूवीटा जम्मा भी मु देख न थांदी कारण ए मूवी रे एमती किछ नथला जोडी के हमहु सटिस्फाई करबा बा जोडा हमहु अट्रैक्ट करि परियो कपिल शर्मा कॉमेडी करे रे बेस तांगु सेडी कॉमेडी करा जायनी सीरियस नोट रे देखा जाउ से सीरियस नोट रे माने जो तांगु जो एक्टिंग अछि से भलसे करि पर नांदी तापर कहबले कपिल शर्मा को एक्टिंग गोटे मोनोटोनस थला से पॉइंट बनेला टाइम रे पॉइंट बने पर नांदी और तापर कथा गुटा भी एमती नाचुराल लगे कथा लगेगा मैंने गोटे गोटे बहुत बड़ लोक गोटे बहुत धनी लोक आसिक मैंने आक्टिंग करने जमी कहूँ से लगेगा मैंने जमा भी नाचुराल लगलानी भाई तुम्हें निजे कौन से मैंने तुम भूलिक से जो क्यारेक्टर भितर जो पशिजाटा से क्यारेक्टर भितर आप मोल्ड करके आपसे मतलब जमा भी देखा गलानी मैंने जमा भी भल लगे कह गले आगे रईटिंग भी टी फ्लस था कहीपर कहीं एंडिंगटा गोटे बेटर हो पार्थ एंडिंग एथर भाई पार्ट टू तो आसवन क्या स्टोरी डिजर्व कर पार्ट टू क्या पार्ट टूर किसी मैंने मुदा ही उठूनी पार्ट टू हम ही कहीं भाई प्रथम पार्ट तो फ्लप हो सारा 10 कोटी बजेट तेरे की 2.4 crores कलेक्शन देखा भाई सत कत मिछ कथा आम जानू भाई जहाँ तो है कि कहे ये पार्ट टू तो आसवन पार्ट वन एंडिंग करेंगे कि पार्ट वन जहाँ भी हो पार्ट वन गोटे इनकम्प्लीट है गोटे सैटिस्फेक्शन गोटे जमा भी मिलानी गोटे सैटिस्फेक्टरी जमा भी लगलानी कौन थी मैंने साहा गोस्वामी साहाना गोस्वामी मैम को एक्टिंग तो बहुत भल था कपिल शर्मा एक्टिंग टे भल हो पार्थना गोटे भल हो पार्थ डायरेक्शन डायरेक्शन जब कह डायरेक्शन हिसाब से नंदिता दास मैम बहुत बढ़िया डायरेक्शन देखें सैटा मुझे नो डाउट कहीपरि क्या डायरेक्टोरियल प्रोजेक्ट सब भल थाए आउ भाई आम कहें आम किए क्या से कन्ना थिल मुथ मिटाल करते मैंने कहा सहित भाई आप जानते हैं फरान होते ना कम आर माधवन तो आर माधवन का झील होते हैं से तो से ही आप गोटे इनस्टाग्राम गोटे गीत अच्छे ना उन्नकुलनाने आउट जो अच्छे नंजिल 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 कादल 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 उन्नकुल तो मिटाल जो कहे ना गीतटा भाई मस्त लगे से गीत जो फिल्म से एक्टिंग करते मणिरत्न सा डायरेक्टोरियल प्रोजेक्ट रे नंदिता दास मैम एक्टिंग करते 2002 जो टाइम कि जन्म होती भाई मुझे जज करने कहीं नुह भाई मुझे जो टाइम जन्म होती से टाइम अलरेडी फिल्म इंडस्ट्री थी और फिल्म बनाऊ तो भाई आम जज करा कहीं नुह क्या आम लेवल क्वालिफिकेशन नहीं जस्ट गोटे रॉ ऑडियंस हिसाब से मुझे कह चाहिए क्या
ଏଇଟା ଯେଉଁ ଷ୍ଟୋରି ଥିଲା ନା, ଷ୍ଟୋରି ଜମା ବି ଭଲ ଲାଗିଲାନି ସତ କଥା। ର ଅଡିଏନ୍ସ ହିସାବ ଯଦି କହିବି ଜମା ବି ଭଲ ଲାଗିଲାନି। କପିଲ ଶର୍ମା ଆକ୍ଟିଂ ଜମା ବି ଭଲ ଲାଗିଲାନି। ଡାଇରେକ୍ସନ୍ ଭଲ ଥିଲା କିନ୍ତୁ ଭାଇ ରାଇଟିଂରେ ଫ୍ଲ ଥିଲା। ଡାଇରେକ୍ସନ୍ ଯେତେ ଭଲ ଥାଉ ରାଇଟିଂରେ ଫ୍ଲ ଥିଲା ଆଉ କ'ଣ କରିପାରିବା। ସିନ୍ ସେଟା ଭଲସେ କଟ୍ କରାଯାଇଛି, ସିନ୍ ସେଟା ଭଲସେ ଦେଖାଯ, ସିନେମାଟୋଗ୍ରାଫି ବହୁତ ଭଲ ଥିଲା। ସିନେମାଟୋଗ୍ରାଫି ପରେ ତାପରେ ଯେଉଁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ସେଟା ବି ଠିକ୍ଠାକ୍ ଥିଲା। ମାନେ କହିଗଲେ ଆପଣମାନଙ୍କୁ ଏମିତି ଲାଗିବ ଚାଲୁଛି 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 ଲାଇଫ୍, ଚାଲୁଛି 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 ଚାଲୁଛି। ମାନେ ନୋ ଷ୍ଟାର୍ଟିଂ ନୋ ଏଣ୍ଡିଂ, ନା ଆରମ୍ଭ ଅଛି ନା ଅନ୍ତ ଅଛି। ମାନେ ଏମିତି ଷ୍ଟ୍ରେଟ୍ ଲାଇନ୍ ହେଇ ଚାଲୁଛି ଜୀବନଟା। କ'ଣ ଏମିତି ଷ୍ଟ୍ରେଟ୍ ଲାଇନ୍ ଥାଏ? ମାନେ ତା ଲାଇଫ୍ରେ ଏଲିଭେସନ୍ ନାହିଁ, ଏଲିଭେସନ୍ ତ ଦେଖିଲେ ସେଇଟା କିଛି ଫିଲ୍ ହେଲାନି। କ'ଣ ଏଲିଭେସନ୍? ତ ଡାଉନ୍ଫଲ୍ ଡାଇରେକ୍ଟ ଷ୍ଟାର୍ଟ ହେଲା। ଆଗ କପିଲ ଶର୍ମା ଡାଉନ୍ଫଲ୍ ଷ୍ଟାର୍ଟ ହେବ, ଡାଉନ୍ଫଲ୍ ହେଇ ଲାଷ୍ଟକୁ ଡାଉନ୍ଫଲ୍ ହେଇଯିବ, ଲାଷ୍ଟକୁ ଟିକେ ଫେକ୍ ସ୍ମାଇଲ୍ ଦେଇକି ତାପରେ ଏଣ୍ଡିଂ ହେବ। ଭାଇ ୟାକୁ କହନ୍ତି ଷ୍ଟୋରି, ୟାକୁ ଷ୍ଟୋରି କୁହନ୍ତି ଭାଇ, ୟାକୁ ଷ୍ଟୋରି କୁହନ୍ତି ଜମା ନାହିଁ ଭାଇ। ମୋତେ ଏଠି କେଉଁଠି ବି ଜଣାପଡ଼ିଲାନି। ମାନେ କିଛି ଗୋଟେ ମାନେ ଗୋଟେ ଭାବିଚିନ୍ତି ଗୋଟେ କରାହେଇଛି, ମାନେ ସେଟା ଜମା ଭଲନି ଭାଇ। ଓଡ଼ିଆ ମୁଭି ଯଦି ହେଇନଥାନ୍ତା ନା, ଯଦି ଓଡ଼ିଶାରେ ସୁଟିଂ ହେଇନଥାନ୍ତା ତାହେଲେ ମୁଁ ଜମା ଦେଖିନଥାନ୍ତି। ଆଜ୍ ଏ ଓଡ଼ିଆ ମୁଁ ଦେଖିବାକୁ ପାଇଲି, କାରଣ ଓଡ଼ିଆ ବୋଲି ମୁଁ ଚାହିଁଲି। ମାନେ କିଛି ଗୋଟେ ହଁ ଏଇଟା ବାଣୀବାଡ଼ ସୁଟିଂ ହେଇଛି, ଆଚ୍ଛା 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 ଏଇଟା ଆଚ୍ଛା ବାର ଦେଖାହେଉଛି, ତାପରେ ଆଚ୍ଛା ଏଇଟା ଓଲ୍ଟନ୍ କି, ଆଚ୍ଛା ଆଚ୍ଛା ଆଚ୍ଛା। ତ ସେଇଥିପାଇଁ ମୁଁ ଦେଖିଥିଲି, ସେଥିପାଇଁ ଖୁସି ଲାଗିଲା। ଆଉ ଟିକେ ଟିକେ ଓଡ଼ିଆ ଆକ୍ଟର୍ସମାନଙ୍କୁ କ୍ୟାମିଓ, ହରରତ ସାର୍, ତାପରେ ବି ଏମ୍ ବୈଶାଳୀ ମ୍ୟାମ୍, ତାପରେ ଦୀପାନିତ ଭାଇ ଅଛନ୍ତି, ଦୀପାନିତ ଭାଇଙ୍କ ପରେ ପ୍ରସେନଜିତ ସାର୍ ଅଛନ୍ତି, ତାପରେ ଭାଇ କେତେ ସାରା ଆକ୍ଟର୍ସ ଅଛନ୍ତି, ଅଭିଷେକ ସାର୍ ଅଛନ୍ତି। ତ ଭାଇ ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ କରିବାକୁ ଚେଷ୍ଟା କରାଯାଇଛି। କପିଲ ଶର୍ମା ଏକା ଆସିକି ଆକ୍ଟିଂ କରିବ, ସବୁ ମାନେ ସ୍କ୍ରିନ୍ ଟାଇମ୍ ଟୋଟାଲ କପିଲ ଶର୍ମା ଦିଆହେଇଛି। ମାନେ 1 hour 45 minutes ଥିଲା, 1 hour 45 minutes ମିନିମମ୍ କହିଗଲେ କପିଲ ଶର୍ମା ଟୋଟାଲି ଥିଲା। 1.5 ଘଣ୍ଟା ପାଖାପାଖି କପିଲ ଶର୍ମା ଟୋଟାଲ ଥିଲା, ବାକି ଟିକେ ସମୟ ତାଙ୍କ ସ୍ତ୍ରୀଙ୍କୁ ଯାହା ଦେଖାହେଇଛି, ମାନେ ସାହାରନା ଗୋସ୍ୱାମୀ ମ୍ୟାମ୍ଙ୍କୁ ଦେଖାହେଇଛି, ବାକି ଭାଇ କହିଗଲେ ଟୋଟାଲ କପିଲ ଶର୍ମା ଉପରେ ଫୋକସ ହିଁ ଫୋକସ କପିଲ ଶର୍ମା ଉପରେ। ଭାଇ ଏଇଟା ମୋତେ ଭଲ ଲାଗିଲାନି। ବଡ଼ ବଡ଼ ଷ୍ଟାର୍ଙ୍କ ମୁଭି ହେଲେ ବି ତାଙ୍କୁ କ'ଣ ମେନ୍ ମାନେ ଗୋଟେ ସିଗ୍ମା ମେଲ୍ ଗିଗା ଚାର୍ଟ ବନେଇଦେବା ନା କ'ଣ? ଆଗ ସାଇଡ଼୍ରେ ଯିଏ ଆକ୍ଟ୍ରେସ୍ ଅଛନ୍ତି ତାଙ୍କୁ ବି ଟିକେ ଦରକାର କି ନାହିଁ, ମାନେ ସ୍କ୍ରିନ୍ ଟାଇମ୍ ଦରକାର କି ନାହିଁ? ତ ଏଇଠି ତାଙ୍କ ପୁଅ ଝିଅଙ୍କ ଯିଏ ରୋଲ୍ କରୁଛନ୍ତି ତାଙ୍କର ଠିକ୍ଠାକ୍ ଥିଲା, ଭଲ ଥିଲା। ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି ସେ, ସାଇ ଇଣ୍ଟରନ୍ୟାସନାଲର ଷ୍ଟୁଡେଣ୍ଟସ୍ ମଧ୍ୟ ମୁଁ ଯାହା ଶୁଣିବାକୁ ପାଇଥିଲି, ନ୍ୟୁଜ୍ରେ ଯାହା ଦେଖିବାକୁ ପାଇଥିଲି, ତ ଆପଣମାନେ ଭଲ ଆକ୍ଟିଂ କରିଛନ୍ତି। ମାନେ ଏମିତିରେ ବି କିଛି ସ୍କ୍ରିନ୍ ଟାଇମ୍ ବେଶୀ ନଥିଲା, ଯାହା ବି ଅଛି ଠିକ୍ ଅଛି। ପାପାଙ୍କ ସହିତ ମାନେ ଯାହା ବି ମାନେ ଜିଦି କରିବା, ଅଳି କରିବା, ସେଇଟା ମାନେ ବହୁତ ହି ଭଲ ଭାବେ ଦେଖାଯାଏ, ବହୁତ ମାନେ ନ୍ୟାଚୁରାଲ ଆକ୍ଟିଂ ବହୁତ ଭଲ ହେଲା, ସେଇଟା ତାଙ୍କ ପାର୍ଟଟା ଭଲ ଥିଲା। ଭାଇ କପିଲ ଶର୍ମାଙ୍କ କଥା ତ ମୁଁ ଯାହା କହିଲି, ଭାଇ କମେଡ଼ିଆନ୍ ସେ ତାଙ୍କର ଏଥିରେ ଭାଇ ଯାହା କରୁଛନ୍ତି, ମାନେ ଓଡ଼ିଆ ବୋଲି ଦେଖିଲି, ନହେଲେ ଭାଇ ଏଇଟା ଏଇ ଫିଲ୍ମଟା ଜମା ଦେଖିବା ଯୋଗ୍ୟ ନୁହଁ। ଆମେ ଓଡ଼ିଆ ବୋଲି ଆମେ ଦେଖିଲୁ, ଖାଲି ଓଡ଼ିଶାର କାହାଣୀ ଟିକେ ଲାଗିଲା। ଏସ୍ପ୍ଲାନେଡ଼ରେ ସୁଟ୍ ହେଇଛି, ଏସ୍ପ୍ଲାନେଡ଼ର ଟିକେ ଦେଖିବାକୁ ମିଳିଲା, ଭଲ ହେଲା। ଭାଇ ଦୀପାନିତ ଭାଇଙ୍କୁ ସେ କପଡ଼ା ଧରିକି ପୋଛା ମାରିବାକୁ କହିଛନ୍ତି ଭାଇ, ସେ ଦୀପାନିତ ମହାପାତ୍ର, ଦୀପାନିତ ଦାସ ମହାପାତ୍ର ଭାଇ, ସେ ଦମନରେ ପୁରା ନିଆଁ ଲଗେଇଥିଲେ, ଦମନରେ ପୁରା ନିଆଁ ଲଗେଇ ଖତରନାକ ଲେବୁଲ କଲେକ୍ସନ କରିଥିଲେ। ରବି ଭାଇକି କିଏ ଭୁଲିପାରିବ ରେ? ସେ 21 gear ସାଇକେଲ କଥା କିଏ ନ ଭୁଲିପାରିବ? ମାନେ କିଏ ଭୁଲିପାରିବ ଭାଇ? ମୁଁ ଏବେ ପଚାରୁଛି, ମାନେ ଦୀପାନିତ ଭାଇ ସେ ଚରିତ୍ରରେ ଦମଦାର ଆକ୍ଟିଂ କଲେ, ତାପରେ ଏଥିରେ ଏତେ ଦମଦାର ଆକ୍ଟିଂ କଲେ ଦମନରେ, ତାପରେ ପ୍ରତୀକ୍ଷା ଭାଇ ସୋ ଷ୍ଟିଲର ସିଏ ଭାଇ, ଦୀପାନିତ ଭାଇଙ୍କ ପରେ ଭାଇ ଆପଣମାନେ ଏଠି ତାଙ୍କୁ ମାନେ ଝଡ଼ା ଫୁଙ୍କା କରିବାକୁ ଡାକିଛନ୍ତି। ଛାଡ଼, ଅଭିଷେକ ସାର୍ ରକ୍ତଦୂତ ଖତରନାକ ଆକ୍ଟିଂ କରିଛନ୍ତି, ତାପରେ ଏବେ ତାଙ୍କର ଆସୁଛି କଫି ଲଭ ଲଭ କଫି ନା କ'ଣଟା ଗୋଟେ ଲଭ କ୍ୟାଫେ ନା ଏମିତି କ'ଣ ଗୋଟେ ମୁଭି ଆସୁଛି, ତ ତାଙ୍କର ସେଥିରେ ବି ଆକ୍ଟିଂ ଅଛି। ତାପରେ ଅଭିଷେକ ସାର୍ଙ୍କ ଅଲଗା ବି ମୁଭି ଆସିଛି ବହୁତ ସାରା, ତାଙ୍କର ସେଥିରେ ଆକ୍ଟିଂ ବି ଭଲ ଅଛି, ଆଉ ସେ ତୃଷ୍ଣାରେ ଥିଲେ, ତାପରେ ବହୁତ ସାରା ମୁଭି ସେ କରିଛନ୍ତି। ଅଭିଷେକ ସାର୍ ବସିକି ଟିକେ ସମୟ କହିଦେଲେ ସରିଲା, ମାନେ ଏତିକି ଏତିକି ସ୍କ୍ରିନ୍ ଟାଇମ୍ ବହୁତ କମ୍ ଦିଆଯାଇଛି ଭାଇ, ଏମାନେ ହେଲେ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ। ହରରତ ସାର୍ ଭାଇ ଲେଜେଣ୍ଡାରୀ ଗ୍ୟାଙ୍ଗସ୍ ଅଫ୍ ପୁରୀର ସେ ଆକ୍ଟର ଥିଲେ, କ'ଣ କରିଥିଲେ ଭାଇ, ନେକ୍ସଟ ଲେବୁଲ କାମ କରିଥିଲେ ଭାଇ। ତାଙ୍କର ଯେଉଁ ଆକ୍ଟିଂ କ୍ୟାପିଟାଲ ଲକିସ episode 1 ଥିଲେ, ଜଗଦୀଶ ସାର୍ ଯାହାକୁ ଡାଇରେକ୍ଟ କରିଥିଲେ, କ'ଣ ହେଇଥିଲା ଭାଇ? ହରରତ ସାର୍ଙ୍କୁ ଆପଣମାନେ ଏଠି ଏଇ କାମ କରିବାକୁ ଦେଇଛନ୍ତି, ଟିକେ କ'ଣ କହିଦେଲେ ପଳେଇଲେ, ତାଙ୍କର କ୍ୟାରେକ୍ଟର କିଛି ଜଷ୍ଟିଫିକେସନ ବି ହେଲାନି। କ'ଣ ଆଉ କହିବି, ଓଡ଼ିଶାରେ ଫିଲ୍ମଟା ସୁଟିଂ ହେଲା, ଓଡ଼ିଆ ଆକ୍ଟର୍ସମାନଙ୍କୁ ନେଲେ, ପଇସା ତ ଖର୍ଚ୍ଚ ହେଇଥିବ ନିଶ୍ଚିତ ଭାବେ, କିନ୍ତୁ ଆଉ ଟିକେ ସ୍କ୍ରିନ୍ ଟାଇମ୍ ଦେଖିଲେ କ'ଣ ଯାଇଥାନ୍ତା? ଆଉ 2-3 minutes ଆଉ 2-4 minutes ଆମ ଷ୍ଟାର୍ମାନଙ୍କୁ ଆମେ ଟିକେ ଦେଖିଦେଲେ ଓଡ଼ିଆ ଲୋକ ହିସାବରେ ଆମର ଟିକେ ଫିଲ୍ ହେଇଥାନ୍ତା, ଆମର ଟିକେ କନେକ୍ସନ୍ ହେଇଥାନ୍ତା ଭାଇ। ନା ଆମେ ଓଡ଼ିଆ ହିସାବରେ କନେକ୍ଟ କରିପାରିଲୁ, ନା ହିନ୍ଦୀ ହିସାବରେ ଆମକୁ ଭଲ ଲାଗିଲା, କ'ଣଟା ହେଲା? କନଫ୍ୟୁଜନ୍ ହେଲା। ଆରେ ଭାଇ କେହନା କିଆ ଚାହତେ ହୋ ଭାଇ, ଏଇ ଟାଇପ୍ର ଫିଲ୍ ହେଲା। ସେ 3 idiots ଯେଉଁ ଡାଇଲଗ୍ ଯେଉଁ ଥିଲା ନା, ସେଇ ଟାଇପ୍ର ଫିଲ୍ ହେଲା। ଆରେ ଭାଇ ତୁମ କେହନା କିଆ ଚାହତେ ହୋ, ସେ ମୁଁ ଯଦି କହିବି ବହି ଦରକାର ମୋତେ, ବହି ନା ନା ବହି ଦରକାର ନାହିଁ, ବହି ହେଲା ଗୋଟେ ପେପରକୁ କଭର ଦିଆହେଇଥିବ, କଭର ଦିଆହେଇଥିବ, ସେ ପେପର ବ୍ୟାଗ୍ ହେଇପାରିବ ନହେଲେ ହାର୍ଡ଼ କଭର ହେଇପାରିବ, ତାପରେ ଅଥର ଗୋଟେ ଲେଖିଥିବ, ଗୋଟେ ଅଥର ଲେଖିଥିବ ନା 2 ଅଥର ଲେଖିଥିବ, ଆଉ ସେଇଟା ପ୍ରିଣ୍ଟେଡ଼ ହେଇଥିବ, ପ୍ରିଣ୍ଟେଡ଼ ନହେଲେ ହାତରେ ଲେଖା ହେଇଥିବ, ମ୍ୟାନୁସ୍କ୍ରିପ୍ଟ ହେଇଥିବ, ଅଥବା ସେଇଟା କିଏ ଗୋଟେ ମାନେ PDF ହେଇଥିବ, ଇ ବୁକ୍ ହେଇଥିବ, ଆଉ ସେଇଟା ଆମେ ପଢ଼ୁ, ଆଉ ପଢ଼ିକି ଆମେ ନଲେଜ୍ଟା ଗେନ୍ କରୁ, ମୋତେ ସେଇଟା ଦରକାର। ଆପଣମାନେ କିଛି ବୁଝିବାକୁ ପାଇଲେ, କିଛି ବୁଝିବାକୁ ପାଇଲେ, କିଛି ବୁଝିବାକୁ ପାଇଲେ ନା? ମୁଁ କହି ଭାଇ ମୋତେ ଗୋଟେ ବହିଟେ ଦେଲ, ବୁଝିବାକୁ ପାଇଲେ କି ନାହିଁ, ବହି ଦରକାର ମୋତେ। ତ ସେଇ ଜିନିଷ ଭାଇ, ନାକୁ କାମ ଏମିତି ଛୁଇଁପାରିବା, କିନ୍ତୁ ଭାଇ ଏମିତି ଯେଉଁ ଛୁଇଁଟା ଏମିତି ହାତ କରିବ ଭାଇ, କ'ଣ ଇଏ ସ୍କୁଲ ଆମକୁ ସାର୍ ମାନେ ଏଇଟା ଏକ୍ସାମ୍ପଲ୍ ଦିଅନ୍ତି, ନାକୁ କି ଆମେ ଏମିତି ଛୁଇଁପାରିବା, ଆମେ ତାକୁ ଏମିତି ବୁଲିକି ଛୁଇଁବା କାହିଁକି?
କାହିଁକି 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 ୱାଏ ବ୍ରୋ ୱାଏ ଦଶ କୋଟି ବର୍ବାଦ 2.4 crore କରେକ୍ସନ୍ ହେଲା ସେଇଟା ବହୁତ ବଡ଼ କଥା ମତଲବ ହେଉଛି ଏତିକି ବି ହେଇପାରିବାର ମାନେ ଡିଜର୍ଭ କରେନି ଓଡ଼ିଆ ହିସାବରେ ମୁଁ ଦେଖିଦେଲି ଭାଇ ମୁଁ ଆକୁ ଦେବାକୁ ଚାହିଁବି 1 out of 5 ବହୁତ ବେକାର ଏକ୍ସଟ୍ରିମଲି ବେକାର ଏକ୍ସଟ୍ରିମଲି ବେକାର ୱାନ୍ ଦେବାକୁ ଚାହୁଁଛି ଯେଉଁ ସାଇଡ୍ ଲାଇନ୍ରେ ଯେଉଁ ଆକ୍ଟ୍ରେସ୍ ମାନେ ଥିଲେ ତାଙ୍କର ଟିକେ ଟିକେ ଥିଲା ବୋଲି ମୋତେ ଦେବା ମୋତେ ଭଲ ଲାଗିଲା ଭାରି ଏଥିରେ କହିଗଲେ କିଛି ଏଲିଭେସନ୍ ନାହିଁ କିଛି ଡାଉନଫଲ୍ ନାହିଁ କିଛି ମାନେ କିଛି ନାହିଁ କିଛି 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 ନାହିଁ କ'ଣ ଦେଖିବାକୁ ଚାହୁଁଛନ୍ତି ପୁରା କନଫ୍ୟୁଜନ୍ ବୋରିଂ ମୁଭି ଓଭରଅଲ୍ ଭର୍ଡିକ୍ଟ ଖରାପ ଭାଇ ସୁରଜ କୁମାର ଭାଇ ଭଲ ରିଭ୍ୟୁ ଦେଇଛନ୍ତି ତାପରେ କିଛି କିଛି ଜଣ ଭଲ ରିଭ୍ୟୁ ଦେଇଛନ୍ତି କାରଣ ଏଥର କପିଲ ଶର୍ମା ତାଙ୍କ ପେନ୍ଟା ଦେଖିଛନ୍ତି ଜଷ୍ଟିଫାଏ କରିଛନ୍ତି ଜୋମାଟୋ ମାନେ ସ୍ୱିଗି ଜୋମାଟୋ ମାନେ ଯେଉଁ ଚଲାଉଛନ୍ତି ଯେଉଁ ରାଇଡର୍ସ ମାନେ ଅଛନ୍ତି ତାଙ୍କ ବିଷୟରେ ଦେଖିଛନ୍ତି କିନ୍ତୁ କହିଲେ ପେନ୍ ଯେଉଁ ଦେଖିଛନ୍ତି କିନ୍ତୁ ପେନ୍ ପରେ ସଲ୍ୟୁସନ୍ ବି ଟିକେ ହେବା କଥା କାହିଁକି ମାନେ ହାପି ଏଣ୍ଡିଂ ତ ହେଇନି ହାପି ଏଣ୍ଡିଂ ତ ହେବନି ହସିକି ତାକୁ ଟିକେ କରାହେଇଛି ହାପି ଏଣ୍ଡିଂ ଏଇଟା ମୋର ପଏଣ୍ଟ ନୁହଁ କି ହାପି ଏଣ୍ଡିଂ ହେଲାନି ବୋଲି ମୁଁ ଖରାପ କହୁଛି ମୋର ପଏଣ୍ଟ ହେଲା କି ଆକ୍ଟିଂଟା ଆପଣଙ୍କର ମୋନୋଟୋନସ୍ ଥିଲା ଆକ୍ଟିଂରେ ଆପଣମାନେ ଡେପ୍ ଜଣାପଡ଼ିଲାନି ଆକ୍ଟିଂରେ କନେକ୍ସନ୍ ଜମା ଫିଲ୍ ହେଲା ମାନେ ଶୋଇକି ନିଦ ନିଦ ଭଳିଆ ନିଦ ମାନେ ଘୁମଉଛି ମୁଁ ଆଉ ସେମିତି ଗୋଟେ ଦେଖିବ ଆଉ ସେଇଟା ଭଳି ଲାଗିଲା ମାନେ ର ଆଣ୍ଡ ରିଅଲ୍ ଓଡ଼ିଶାକୁ ଆସିକି ଓଡ଼ିଶାରେ ସୁଟିଂ କରିକି ଓଡ଼ିଶାର ଆକ୍ଟ୍ରେସ୍ମାନଙ୍କୁ ନେଇକି ବର୍ବାଦ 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 ସରି ମ୍ୟାମ୍ ଡାଇରେକ୍ସନ୍ ବହୁତ ଭଲ ଥିଲା ସିନ୍ସ ବହୁତ ଭଲ ଭାବରେ କଟା ହେଇଥିଲା ମାନେ ସିନେମାଟୋଗ୍ରାଫି ବହୁତ ଭଲ ଥିଲା କିନ୍ତୁ ଭାଇ କହିଲେ ଷ୍ଟୋରି ଏକ୍ଜିକ୍ୟୁସନ୍ ଜମା ଭଲ ହେଲାନି ଫ୍ଲସ୍ ବହୁତ ଥିଲା କ'ଣ କହିବି ଜିଗାଟୋ ଦେଖନ୍ତୁ ନାହିଁ ଫ୍ୟାମିଲି ସହିତ ବା ଏକା ଜମା ଦେଖନ୍ତୁ ନାହିଁ ଅଲଗା କିଛି ଦେଖନ୍ତୁ ଭାଇ ମୁଁ ସେଇଥିପାଇଁ 7 ତାରିଖ ନ କବ୍ଜା ଯାଇଥିଲି ଦେଖିବ ସେଦିନ ବହୁତ ଲୋକ ଆସିଲେ ଦେଖିବ ଜିଗାଟୋ ମତଲବ ଯେ ପ୍ରଥମ ଦିନ ହେଇଥିବ ତ ସ୍କ୍ରିନିଂ ଫ୍ରିନିଂ ହେଇଥିବ ଆଉ ଛାଡ଼ ଯାହା ବି ହେଇଥିବ ଛାଡ଼ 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 ଜୁଇଗାଟୋ 1 out of 5 ଠିକ୍ ଅଛି ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆମ ଭିଡ଼ିଓ ପସନ୍ଦ ଆସିବ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆସୁଛି ଗୋଟେ ରେବିସ୍କୁ ଦେଖାବା ନେକ୍ସଟ ସମୟ ଅଲବିଦା ଜୟ ଜଗନ୍ନାଥ ବନ୍ଦେ ଉତ୍କୁଚନ ଜୟ ଓଡ଼ିଶା ଜୟ ଓଡ଼ିଆ ନମସ୍କାର ଧନ୍ୟବାଦ ଡୋଣ୍ଟ ୱାଚ୍ ଜୁଇଗାଟୋ ବାଏ ଥାଲପତି ବିଜୟ ଆର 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 ସାର୍ଟ ଆଜି କିଞ୍ଚିରେ ଭାଇ ଦେଖିଦିଅ ଅଲରେଡ଼ି ସୀତାରାମ ଆସିବ